ପୃଥିବୀରେ ଯେଉଁ ଯେଉଁ ଦଲାଲ ମାନଙ୍କର ସମସ୍ୟା ଅଛି ତା ଉପରେ ଆମର ଅଭିଯାନ କଣ୍ଟିନ୍ୟୁ ଚାଲୁଛି। ଆମର ନଜର ଦଲାଲ ଇଏ ମିଡ଼ିଲ ମ୍ୟାନ୍ ଆକ୍ଟିଭିଟି ଉପରେ କଣ୍ଟିନ୍ୟୁ ରହୁଛି। କାଲି ମଧ୍ୟ ଚାରିଟା ଦଲାଲକୁ ମଙ୍ଗଳାବାଗ ଥାନା ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିଛି। ଯେଉଁମାନଙ୍କର ନାମ ଆସୁଥିଲା କି ଏମାନେ ପେସେଣ୍ଟସ୍କୁ ଡାଇଭର୍ଟ କରୁଛନ୍ତି ଆଉ କ'ଣ ସୁବିଧା ପାଇବା ପାଇଁ ପଇସା ନେଉଛନ୍ତି। ଏହା ଛଡ଼ା କେବଳ ଏସ୍ସିବିରେ ହିଁ ନାହିଁ, ଶିଶୁ ମନ୍ଦିରରେ ବି ଦୁଇ ଜଣଙ୍କୁ ଦୁଇ ଦିନ ତଳେ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲା। ଲାଲବାଗ ଶିଶୁ ଭବନରେ ବି ଦୁଇ ଜଣଙ୍କୁ ଲାଲବାଗ ପୋଲିସ ଷ୍ଟେସନ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲା। ଏହା ସହିତ ଆହୁରି ଯେତେ ବି ସଂସ୍ଥାନ ଅଛି ସମସ୍ତଙ୍କୁ ଆମର ନଜର ଅଛି। ଯଦି କେଉଁଠି ବି ଦଲାଲ ଆର୍ ଇଏ ଦଲାଲ ଆକ୍ଟିଭିଟିର ଆଲିଗେସନ୍ ଆସିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମ ତରଫରୁ।